ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଚାଲିଥିବା ସମୟରେ ସରକାରଙ୍କର ଅଧୀନସ୍ଥ କର୍ମଚାରୀ ନିଜର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆନ୍ଦୋଳନ ଚଳାଉଥିବା ସମୟରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ମିଳିତ ମହାସଂଘର ସଭାପତିଙ୍କ ସଭାପତିତ୍ୱରେ ସରକାରଙ୍କ ନିକଟରେ ପାଞ୍ଚ ଦଫା ଦାବି ପୂରଣ ପାଇଁ ଏକ ଶରଣକୂଳ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଏକ ସାଧାରଣ ସଭା କରିଥିଲେ ସାଧାରଣ ସଭା ପରେ ଶରଣକୂଳ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଉଡଙ୍ଗା ନନ୍ଦୀଘର ଶରଣକୂଳ କାଦଲିପଲ୍ଲୀ ବାଣ୍ଠପୁର ମଗରବନ୍ଧ ଗୋଡିପଡାର ସମସ୍ତ ପୁରୁଷ ଓ ମହିଳା ଦାବି ପତ୍ର ଅଣଦେଖା କରାଯାଏ ତେବେ ଜିଲ୍ଲାର ସମସ୍ତ ମହିଳା ଓ ପୁରୁଷକର୍ମୀ ଏକ ସମସ୍ତେ ମାନେ म सिडिएम नायगाडि फरवर्ड पठाइदेऊ त अनुभव कले मु तो, तो सरकार को फरवर्ड गरी त सरकार जहाँ विचार कर फरवर्ड जहाँ सरकार ग्रहण कि तो विचार गरिक जोड सपक्ष हे सरकार भास्कर महापात्र स्वास्थ्य परिदर्शक गोष्ठी स्वास्थ्य केन्द्र सरडा ब्लक ए तो त दिन आंदोलन কিন্তু সরকার যেতবে নির্দয় পর্যন্ত ভাঙ্গিলা না বাধ্য হয়ে কোভিড মহামারী পূর্বুরি আমি অভিযান জারি রকি কিন্তু সরকার এ এপর্যন্ত শিখছেন যেটা কি কোভিড মহামারীরা এত পরিশ্রম করে আমার রোগকে হটাই সারা পরে মধ্য সরকার আমহারি শুণিলেনি কি কান্দ আমার কানরে পঁচি পাল্লানা যেটা কি আজ বাধ্য হচ্ছে আজ সারা ওড়শে সারা ওড়শায় বহুমুখী স্বাস্থ্য পুরুষ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ପରିଦର୍ଶକମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆମ ପେଟପାଟଣା ପାଇଁ ସରକାରଙ୍କ ପାଖରେ ଆମ ଗୁହାରି ଜଣେଇବୁ ଏଠାରେ ପାଞ୍ଚ ଦଫା ବ୍ୟାପି ନେଇ ଆସନ୍ତା ଚଉଦ ତାରିଖରୁ ବାର ତାରିଖରୁ ଆସନ୍ତା ବାର ତାରିଖରୁ ଆମେ କଳା ବ୍ୟାଜ ପରିଧାନ କରିବୁ ଏ କଳା ବ୍ୟାଜ କୋଭିଡ଼ ମହାମାରୀ ସମୟରେ ବି ଆମେ ଧାରଣ କରିଥିଲୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଆପଣମାନଙ୍କ କଥା ନିଶ୍ଚିତ ବୁଝିବୁ କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା ବୁଝିଲେ ନାହିଁ ଆମକୁ ଭୂତା ଭୁଆଁ ବୁଲେଇ ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଲେ ତେଣୁ ଯେତେବେଳେ ଯେଉଁ ସମୟରେ ଆମେ ସରକାରଙ୍କୁ ଗୁହାରି କରିଛୁ ଆମ ଗୁହାରି ଶୁଣ ଆମ ପେଟ ପାଟନା କଥା ଶୁଣ କାରଣ ସାରା ଓଡ଼ିଶାରେ ଯେତେ ପ୍ରକାର ବିଭାଗ ଅଛି ପ୍ରତ୍ୟେକ ବିଭାଗରେ କିଛି ନା କିଛି ପରିବର୍ତ୍ତନ ହୋଇଛି ବା କ୍ୟାଡ଼ର୍ ପୁନର୍ଗଠନ କରାଯାଇଛି କିନ୍ତୁ ଯେଉଁଟାକି ଆଜି ସ୍ୱାସ୍ଥ୍ୟ ବିଭାଗରେ ଆମେ ସମସ୍ତେ ଯେଉଁ ମିଳିତ ମହାସଂଘର କର୍ମଚାରୀମାନେ ଏତେ ଅବହେଳିତ ହୋଇ ପଡ଼ି ରହିଛୁ যোনটাকি কয়ে নচৰে এ পৰ্যন্ত চৰকাৰ আম গুৰি শুণু নহয় নয়াগশিষ পট্টনা ৰটা